ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Happy new year. ଆଜି ଗୁରୁବାର ଦିନ, ଆଜି ପ୍ରଥମ ବର୍ଷର ପ୍ରଥମ ଦିନ। ଆଉ ଆଜି ଆମର ଏଇଠି ନିଆଁ ଠେକା ହେଇଛି ଚୁଲ୍ହି ବନା ଚୁଲ୍ହିରେ। ଆଉ ଆଜି ଶୁଭ ଦିନ ହିସାବରେ ଫାଷ୍ଟ କ୍ଷୀରିଟା ବନା ହବ। କ୍ଷୀରି ବନା ହବ ଏଠି। ତାପରେ କ୍ଷୀରି ହେଇସାରିଲା ପରେ ଆଉ ତାପରେ ଭାତ ବି ଏଇଠି ହିଁ ରୋଷେଇ ହବ। ଆଉ ଏବେ କ୍ଷୀରି ପାଇଁ ଚାଉଳ ଢାଳା ହେଉଛି। ଆଉ ଦେଖ, ଆଉ କ୍ଷୀରି ବନା ହେବ। ହେଇସାରିଲା ପରେ ଏଇ ଦେଖ, ମୁଁ ଏବେ କ୍ଷୀରି ଖାଇ ବସିଛି। କ୍ଷୀରି ଖାଇ ସାରିଲା ପରେ ଆଉ ମିସେସ୍ ଆମର ରୋଷେଇ କରିବେ। ରୋଷେଇ ହେଲା ପରେ ଆଜି ଦେଖନ୍ତୁ, ଏଇଠି ପନିରଟା ଟିକେ ବନା ହେବ। ଏ ସ୍ପେଶାଲ୍ ତ ଆଜି ସେଇ ଜିନିଷଟା ହିଁ କରିବା। କ'ଣ ପାଇଁ ନା ଆଜି ଗୁରୁବାର। ଗୁରୁବାର ହିସାବରେ ଆମର ଆଉ ପନିପରିବା ହିସାବରେ ହିଁ ଚଳେଇ ଦେବା। କ'ଣ ପାଇଁ ଆଜି ମାଂସ ଫାଂସ କିଛି କରିହେବ ନାହିଁ। ତ ଏ ପନିରଟା ଏବେ ତିଆରା ଚାଲିଛି। ଆଉ ଏଇଟା ହେଇସାରିଲା ପରେ ଆଉ ଏଟା ହେଇସାରିଲା ପରେ ଭାତ ବସେଇଦେବା। ଭାତ ଆଉ ପନିର ଆଉ ଟିକେ ଶାଗ ଭଜା, ଏଇ ଡାଲି କରିଦେବା। ଆଉ ତ ଏଇ ତ ହେଇଗଲା, ସବୁ କିଛି ହେଇଗଲା। ତେବେ ଏବେ ଆମେ ଖାଇବା ପାଇଁ ବସିଲୁ। ଦେଖ ସାଙ୍ଗମାନେ, ଆମର ଖାଦ୍ୟ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ ଯଦି ପସନ୍ଦ ଆସୁଛି ତ। ଆଉ ଯଦି ପସନ୍ଦ ନାହିଁ ଆସୁଛି ତେବେ ବି ଟିକେ ଲାଇକ୍ କରିଦେବେ ଆଉ କିଛିଟା କହିବେ, କମେଣ୍ଟରେ ନିଶ୍ଚୟ କହିବେ ଯେ କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି। ତ ଏଇଟା ହେଇସାରିଲା ପରେ ଏବେ ଦେଖ, କାଲି ଆମେ ଶ୍ୱଶୁର ଘରକୁ ଯିବା କଥା। ଶ୍ୱଶୁର ତ ନାହାନ୍ତି, ଶାଶୁ ମା ଅଛନ୍ତି। ତାଙ୍କ ପାଇଁ ଦୁଇଟା ନାଇଟି ରେଡ଼ି କରାହେଇଛି। ମାଆର ଦେହ ଖରାପ ତ ସେମାନେ ଶାଢ଼ୀ ପିନ୍ଧି ପାରନ୍ତି ନାହିଁ। ପୁରା ତାଙ୍କ ଦେହ ପୁରା ଦୁର୍ବଳିତା, ଆଉ ସେଇଥିପାଇଁ ତାଙ୍କ ପାଇଁ ଦୁଇଟା ନାଇଟି ତିଆରି ହେଉଛି। ଆଉ ମିସେସ୍ ତ ନାଇଟି ବନେଇ ଜାଣନ୍ତି କି ମେସିନ୍ ଚଲେଇ ଜାଣନ୍ତି, ତ ଆଜି ସେଇଥିପାଇଁ ସେ ନାଇଟି ଦୁଇଟାକୁ ଭଲ ଭାବରେ ସେଟାକୁ ସିଲେଇ ଫିଲେଇ କରିକି ଆଉ କାଲି ଆମେ ଯିବୁ ସେଠିକି। ପୁଣି କାଲି ସେଠି ତାଙ୍କର ଗୋଟେ ମାଆଙ୍କ ଠାକୁରାଣୀ ଓଷା ଅଛି। ଠାକୁରାଣୀ ଓଷା ଆପଣମାନେ ଯିଏ ବି ଜାଣିଥିବେ ତ ବହୁତ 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 ସେଟାକୁ ମାନନ୍ତି। ଆଉ ଆମେ ଦେଖେଇବୁ କାଲି ବି। ଆଜିର ଭିଡ଼ିଓରେ ବେଶୀ କିଛି ଆମେ କହୁନାହିଁ। ତ ଏସବୁ ହେଇସାରିଲା ପରେ ଆଉ ଦେଖିବା, ମୁଁ ଆଜି କିଛି ଧାନ ଗୁଡ଼େ ଭିଜା ହେଇକି ରଖା ହେଇଥିଲା, ସେଗୁଡ଼ା ଶୁଖିଛି। ତ କାଲି ଗଲା ପରେ ଟିକେ ଫେରିବା ପାଇଁ ଡେରି ହେଇପାରେ, ସେଥିପାଇଁ ଶୁଖି ଯାଇଥିବା ଧାନଟାକୁ ଆମେ ଆଜି ଆଉ ପିସେଇ ଆଣିବା ମେସିନ୍ରେ। ତ ମୁଁ ଏବେ ମେସିନ୍ରେ ପିସେଇବା ପାଇଁ ଗଲି। ଏଇ ତ ବାଇକ୍ରେ ଆଗ ପଛା ଲୋଡ଼୍ କରିକି ଯାଉଛି। ଦେଖ, ଏଇ ଅଧଘଣ୍ଟାର ରାସ୍ତା ଗଲା ପରେ ଆଉ ସେଗୁଡ଼ା ପିସେଇକି ଶୀଘ୍ର ପଳେଇ ଆସିବି। ଆଉ ଭାଇମାନେ, ଭିଡ଼ିଓ କେମିତି ଲାଗୁଛି ଆଉ ନିଶ୍ଚୟ ଆପଣ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ ବି କରିବେ। ମୁଁ ଏବେ ଫେରି ଆସିଲି ଆଉ ଧାନ ପିସେଇକି। ଆଉ ଜୟ ଜଗନ୍ନାଥ, ଜୟ